ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଏଇଠି ଯେଉଁ ଏଇଠିକୁ ଆସିଛି, ଭାଇଆଙ୍କେ ହଳ କରୁଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ଏଇ ଯେଉଁ ଭାଇ ଇଏ, ମୁଁ ବି ମଝିରେ ଆସିଥିଲି ଏଇଠିକୁ। ଆଉ ଏମାନେ ଏମିତି ଯେଉଁ ଖରା ଟାଇମ୍ରେ ବି ମାନେ ଦିନକୁ ଆପଣମାନେ କେତେ ଥର ଏଇଟା ଚାଷ କରୁଛନ୍ତି? ପାଣିର ସୁବିଧା? ଆଉ ଦର୍ଶକ ବନ୍ଧୁ, ଏଇଠି ମାନେ ମାନେ ଏମିତିକା ଏ ଯୋଉ ଜାଗାଟା ସିରିଙ୍ଗା ଏରିଆ। ଏଇଟା ସିରିଙ୍ଗା ନା? ହଁ, ସିରିଙ୍ଗା ମହାନାଜ ଏରିଆ। ମାନେ ଏଇଠି ବର୍ଷକୁ ଦୁଇଥର ଚାଷ କରୁଛନ୍ତି। ଆଉ ମାନେ ପାଣିର ବହୁତ କିଛି ସୁବିଧା ଅଛି। ଆଉ ଏମିତି ମାନେ ଯଦି ଏଇଠି କ'ଣ କୌଣସି ଏମିତି ସରକାରଙ୍କ ତରଫରୁ କ'ଣ ଏଠି ଡ୍ୟାମ୍ ଫ୍ୟାମ୍ ଏମିତି ଏଇଟା ଅଛି? ଦର୍ଶକ ବନ୍ଧୁ, ଦେଖିନି, ଏଇଟା ମାନେ ଝରଣା ଖାଲି ନା? ଏଇଟା କୋଉଠୁ ପାଣି ବହୁଛି? ଏଇଟା ପର୍ବତରୁ। ଆଉ ମାନେ ପର୍ବତ ପାଣିରେ ମାନେ ଦୁଇଥର ଅମଳ ହଉଛି ଏ ଜାଗାରେ। ଆଉ ଯଦି ଏମିତି ବି ମାନେ ସରକାରଙ୍କ ତରଫରୁ ଆଉ ଡ୍ୟାମ୍ ଫ୍ୟାମ୍ ଯଦି ବନା ହୁଅନ୍ତା କହିଲେ ଆଉ ତ ବହୁତ ଭଲ ହୁଅନ୍ତା ନା? ଏ ଯୋଉ ପାଣିଟା ଯାଉଛି, ଏ ଯୋଉ ଇଏ ମାନେ ଏଇଟା କୋଉ ଇଏ ପାହାଡ଼ରୁ ଆସୁଛି ଏଇଟା ପାଣି? ଟପେର ଯୋଡ଼ି, ସେଟା ବି ଭାଙ୍ଗିଗଲା। ଯୋଉଟା ମାନେ ଆଗ ଯୋଉ ଡ୍ୟାମ୍ କରିଥିଲେ, ମାନେ ସେ ଡ୍ୟାମ୍ ପାଣିଟା ମାନେ କୋଉ ପର୍ଯ୍ୟନ୍ତ ଯାଉଥିଲା ସେଇଟା? ପାଣିଟା ତ ଟୋଟାଲ ସେଇଟା ପାଣି ଯାଉନଥିଲା। ସେଇଟା ଗୋଟେ ବର୍ଷ ଭିତରେ ସେଇ ହେଇକି ଖରାପ ହେଇଗଲା ଆଉ। ସେଇଟା ଆଉ ରିପେୟାରିଂ କଲେ ତ ମାନେ ଏଇଟା ବାନ୍ଦୁଡ଼ି ପର୍ଯ୍ୟନ୍ତ ମଧ୍ୟ ମାନେ ତାର ଇଏଟା କରାହେଇଥିଲା, ଶୁଣୁଥିଲି ଏମିତି। ବାନ୍ଦୁଡ଼ି ପର୍ଯ୍ୟନ୍ତ ମାନେ ସେ ପାହାଡ଼କୁ ଦେଇକିରି ମାନେ ବାନ୍ଦୁଡ଼ି ପର୍ଯ୍ୟନ୍ତର ପାଣି ଯିବାର ମାନେ ସୁବିଧା କରାହେଇଥିଲା। ଆଉ ବର୍ତ୍ତମାନ ଡ୍ୟାମ୍ଟା ଭାଙ୍ଗି ଯାଇଛି। ଆଉ ଯଦି ସେ ଡ୍ୟାମ୍ଟାକୁ ଯଦି ମରାମତି କରାଯାଆନ୍ତା କହିଲେ ମାନେ ଏଇ ଯୋଉ ପାଣିଟାକୁ ନେଇକି ମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ ବି ଏଇଠି ହେଇପାରିଥାନ୍ତା। ଆଗରୁ ମାନେ ବହୁତ କରୁଥିଲେ ବୋଧେ, ଏପଟେ ଯୋଉ ପାଣି ଯାଉଥିଲା ସେଇଠି। ହଁ, ପନିପରିବା ଏଇ ଚାଷ ସେତେବେଳେ ହେଉଥିଲା। ଆଉ ବର୍ତ୍ତମାନ ଡ୍ୟାମ୍ଟା ଭାଙ୍ଗି ଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମାଙ୍କର ବି ଟିକେ ଫଟୋଟା କାଟି ଦିଅନ୍ତୁ। ଆଉ ଇଏ ଏଇଟା ମାନେ ବହୁତ ଖୁସି ଲାଗୁଛି। ଆପଣମାନେ ଆମ ଏରିଆରେ ତ ପାଣି ପିଇବା ପାଇଁ ଆମେ ପାଉନୁ, କିନ୍ତୁ ଆପଣଙ୍କ ଏରିଆ ମାନେ ଏତେ ମାନେ ବହୁତ ଭଲ। ଆଉ ଏମିତି ବୁଲିକିରି ମାନେ ମୁଁ ବି ବହୁତ ମାନେ ଖୁସି ମନେ କରୁଛି। ଆଉ ଯୋଉ ପାଣିଟା ଆସୁଛି, ଆଉ କ୍ୟାମେରା ଟିକେ ବୁଲେଇ ଦେବ ଦେଲ ସେପଟେ, ପାଣି କୋଉଠୁ ଆସୁଛି ସେପଟିକି ଯାଅ ସେଇଠି। ଏଇଟା ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଏଇଠୁ ପାଣି ଆସୁଛି। ଏଇଟା ଆକ୍ଚୁଆଲି କିଛି ହେଲେ ନା ଏଇଠି କେନାଲ ନାହିଁ, ଏଇଟା ଝରଣା ପାଣିଟା ମାନେ ଝରଣା ଝରଣା ହେଇକିରି ଏଇଟା ଝରୁଛି ପାଣି। ଏଇଟା ହେଲା ଟପେରି ଟପେରି ଯୋଡ଼ି, ସରି, ଟପେରି ଯୋଡ଼ି କହୁଛି, ଟପେରି ନାଳରୁ ଏ ପାଣିଟା ଆସୁଛି ଝରରୁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ମୋ ସହିତ ଆଲୋଚନା କରିଥିବାରୁ।